ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel। ତ ଏଇ ଭିଡ଼ିଓଟା ମୋର ବହୁତ ଲମ୍ବା ଦିନ ପରେ ଗୋଟେ ଭିଡ଼ିଓ ବନାଉଛି। ଆଜିର ବ୍ଲଗ୍ଟା ବହୁତ ମାନେ ବହୁତ ଦିନ ଗେପ୍ ହେଇଗଲା। କ'ଣ କରିବି, ମାନେ ସାନର ଦେହ ଭଲ ନଥିଲା, ତାପରେ ମୋ ଦେହ ଭଲ ହେଲାନି, ତ ଗୋଟେ ଭିଡ଼ିଓ କରିବା ପାଇଁ ଗୋଟେ ମନ ଭଲ ଲାଗୁନଥିଲା, ତ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ପୂଜା ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ, ମହାଳୟା, ମହାଳୟା ଅମାବାସ୍ୟା, ବଜ୍ରକାଳୀ ପୂଜା ପାଆନ୍ତି। ଏଥିରେ ଆରଦ୍ରା କରିକି ତାଙ୍କୁ ପୂଜା ଦିଅନ୍ତି। ଏଇଟା ଯେଉଁଟାକି ମାନେ ଛୁଆମାନଙ୍କ ପାଇଁ କରନ୍ତି ଏମିତି। ଆଜି ମୁଁ କେମିତି ବଜ୍ରକାଳୀ ପୂଜା କରୁଛି, ମହାବା ତ କୁହନ୍ତି ମହାଳୟା, ତ ଦେଖିବି, ଆପଣ ଦେଖିବେ, ଆପଣମାନଙ୍କ ସହିତ ସେୟାର କରିବି। ପାପା, ମମ୍ମି। ହେଲା ରେ ବେଟୁ, ମୁଁ ଦେଖିଲି ରେ। ସ୍ଟେଥୋସ୍କୋପ କି? ହଁ। ମମ୍ମି। ଏଇଟା ହେଉଛି ସାତ ଶାଗ। ଏ ପୂଜାରେ ସବୁ ସାତଟା ସାତଟା ସବୁ ସବୁ ପ୍ରକାରର ପୂଜା ହୁଏ। ଏଇଟା ହେଉଛି ସାତ ପ୍ରକାର ଶାଗ। ଏଥିରେ କ'ଣ କ'ଣ ଶାଗ ମିଶିଛି, ସବୁ ତ ଶାଗ ମୁଁ ଚିହ୍ନି ପାରୁନି, ବଟ୍ କେତେଟା ଶାଗ ଚିହ୍ନିଛି। ଯେଉଁଟା ଏଇଟା ଗୁଡ଼ିକୁ କହୁଛନ୍ତି ଶୁଣୁଶୁଣିଆ, ତାପରେ ମଦ୍ରାଙ୍ଗ, ତାପରେ ଖୋସଡ଼ା, ଆହୁରି କ'ଣ କ'ଣ ଏଥିରେ ମିଶିଛି, ଆପଣମାନେ ଯଦି ଜାଣିଥିବେ କହିବେ। ଆଉ ଏଇଠି ମାନେ ବ୍ରହ୍ମପୁରରେ ସବୁ ମାନେ ତାଙ୍କେ ପଲିଥିନରେ ବାନ୍ଧିକି ରଖିଦିଅନ୍ତି। ଆପଣ ବାସ୍ ଯାଇକି ପଇସା ଦେଇକି ତାକୁ ଆଣିଦେବେ, ଆଉ କିଛି ମାନେ ଆଉ କିଛି କଷ୍ଟ କରିବା କିଛି ଦରକାର ନାହିଁ। ଗାଁ ଗୁଡ଼ାକରେ ଆପଣମାନେ ବୁଲି ବୁଲି ସାତ ପ୍ରକାର ଶାଗ ଆଣିବାକୁ ପଡ଼ିବ, ସବୁ ଜିନିଷ ଆଣିବାକୁ ପଡ଼ିବ, ବଟ୍ ବ୍ରହ୍ମପୁରରେ ସେଇଟା ନାହିଁ। ଆପଣମାନେ ପଇସା ଦେଲେ, ଘରକୁ ଆଣିଲେ ଜିନିଷ, ତାପରେ ପୂଜା କଲେ। ଏଇଟା ଗୋଟେ କି ପ୍ରକାର ଶାଗ ମୁଁ ଜାଣିପାରୁନି। ଏଇଟା ହେଉଛି ସାତ ପ୍ରକାର ପନିପରିବା। ସାନ ସକାଳେ ଯାଇଥିଲା ମାଗିବା ପାଇଁ। ଯେହେତୁ ଏଇଟା ମାଗିକି ପୂଜା କରନ୍ତି, ତ ସିଏ କିଛିଟା ପନିପରିବା ଆଣିଥିଲା ଆଉ ମୁଁ କିଛିଟା ମିଶାଇଥିଲି। ସାତ ପ୍ରକାର ପନିପରିବା, ଏ ଯେଉଁ ତରକାରୀ ହୁଏ, ସେଥିରେ ସାତ ପ୍ରକାର ପନିପରିବା ପଡ଼ିକି ତରକାରୀ ହୁଏ। ସକାଳେ ସାନ ଯାଇକି ମାଗିଥିଲା କିଛି। ଏଇଠି ତ ବେଶୀ ମାଗିନି ସିଏ, ବାସ୍ ତିନି ଚାରି ଘର ମାଗିଥିଲା। ତାକୁ ଆଉ କିଛି ଏକ୍ସଟ୍ରା ମିଶାଇକି ତାକୁ ମୁଁ କାଟୁଛି। ତାପରେ ଏଇଟା ତରକାରୀ ହେବ, ମାନେ ସାତ ପ୍ରକାର ମିଶିକି ଘାଣ୍ଟ ତରକାରୀ ଗୋଟେ, ସାତ ପ୍ରକାର ଶାଗ ମିଶିକି ସେଇଟା ଗୋଟେ ହେବ, ତରକାରୀ ହେବ। ଆଉ ଯେଉଁ ତାର ମେନ୍ ଜିନିଷ ହେଲା ଆରଦ୍ରା। ଆମ ଶାଶୁଘରେ ତ ଗଇଁଠା ନାହିଁ, କିଏ କିଏ ଗଇଁଠା ବି କରନ୍ତି, ବଟ୍ ମୁଁ ଯେହେତୁ ପୂଜା କରିଛି, ଆରଦ୍ରା ଆଗା। ଆଜି ଏସବୁ ତିନି ପ୍ରକାର ଆଇଟମ୍ ହେବ। ଆଉ କାହା ଘରେ ମାନେ କାକରା ବି କରନ୍ତି, ବଟ୍ ସେଇଟା ଆମ ଘରେ ନାହିଁ। ଏଇଠି ମୁଁ ଶାଗ ବସେଇ, ଶାଗ ପାଇଁ ବସେଇଦେବି। ତାପରେ ଆରଦ୍ରା ସେକାନି ବସେଇ ଦେଇଛି। ତାପରେ ଏଇଠି ତରକାରୀ ପାଇଁ ମାନେ ସାତ ପ୍ରକାର ମଞ୍ଜି, ତ ସାତ ସବୁ ଯେହେତୁ ସାତ ପ୍ରକାର ହେଉଛି, ତ ସାତ ପ୍ରକାର ମଞ୍ଜି ବି ଏଇଠି ବତୁରେଇ ଦେଲି। ଫାଷ୍ଟ ମାନେ ସାତ ପ୍ରକାର ମଞ୍ଜିକୁ ଫାଷ୍ଟ ଗୋଟେ ଗୋଟେ ଦୁଇଟା ସିଟି ମାରିଦେବି, ତାପରେ ପନିପରିବା ପକେଇ ସିଝେଇକି ତାକୁ ଅଲଗାରେ ଫୁଟଣ ଦେଇଦେବି। ଆଉ ଯେହେତୁ ବିନା ପିଆଜ ରସୁଣ ସବୁ ହେବ, ଫାଷ୍ଟରୁ ହିଁ ଫୁଟଣ ଦେଇକି ବସେଇ ଦେଲେ ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗିବ। ଯଦି ଲାଷ୍ଟରେ ଆପଣମାନେ ଫୁଟଣ ଦେବେ, ତାର ଟେଷ୍ଟ ଟିକେ ଗୋଟେ ଅଲଗା ପ୍ରକାର ଲାଗିବ। ଏଇଠି ଫାଷ୍ଟ ମୁଁ ମଞ୍ଜି ବତୁରେଇ ଦେଇଥିଲି ଅଲରେଡ଼ି। ତାପରେ ତାକୁ ଏଇଟା ପ୍ରେସରରେ ସିଟି ଦେଲା ପରେ, ତାପରେ କି ଦୁଇଟା ହୁଇସିଲ୍ ବାଜିଲା ପରେ ମୁଁ ତାକୁ ପନିପରିବା ଦେଇକି ସିଝେଇବି। ଏଇଠି ମୋର ଆରଦ୍ରା ହେଇଗଲାଣି। କାହା କାହା ଘରେ ଗଇଁଠା ବି ହୁଏ, ବଟ୍ ଆମ ଘରେ ହୁଏନି। ଆଉ ଆରଦ୍ରା ସେଥିରେ ନଡ଼ିଆ ପକେଇକି ଆରଦ୍ରା କରିଦେଇଥିଲି। ଏବେ ତ ସବୁ କାମ ସରିଗଲା ମୋର। ଏବେ ଚାଲନ୍ତୁ ପୂଜା ବିଧି ଷ୍ଟାର୍ଟ କରିବା, ମହାପ୍ରଭୁଙ୍କୁ ସଜେଇବା, କେମିତି କ'ଣ ସବୁ କରିବା। ତ ଚାଲନ୍ତୁ ଦେଖିବା। ଏଇଠି ମାନେ ଯେଉଁ ଶିଳଗୁଡ଼ା ଯେଉଁ କୁହନ୍ତି, ସେ ଦେହରେ ତାକୁ ହଳଦୀ ଲଗେଇକି ତାକୁ ମହାପ୍ରଭୁଙ୍କୁ ସଜାନ୍ତି ସେଇଥିରେ। ଆଉ ପ୍ରାୟତଃ ସମସ୍ତଙ୍କ ଘରେ ଏମିତି ହିଁ ହୁଏ, ମୁଁ ଯାହା ଜାଣିଛି। ତାକୁ ହଳଦୀ ଦେଲା ପରେ ତାକୁ କରାଯାଏ। ଏ ପୂଜା କେତେ ଲୋକଙ୍କ ଘରେ ଥାଏ, କେତେ ଲୋକଙ୍କ ଘରେ ନଥାଏ, କେତେ ଜଣଙ୍କ ଘରେ ନଥାଏ ଏ ପୂଜା। ପ୍ରାୟତଃ କେତେ ଜଣଙ୍କ ଘରେ ଥାଏ। ଯେହେତୁ ଆମ ଶାଶୁ ଘରେ ଏ ପରମ୍ପରା ଅଛି, ତ ମୁଁ ବହୁତ ଶୀଘ୍ର ମାନେ ବହୁତ ଆଗରୁ କରିଦେଇଛି। ସାନ ଜନ୍ମ ହେଇନଥିଲା, ତା ଆଗରୁ କରୁଛି। ଆଉ ଟିକେ ଲେଟ୍ରେ କଲେ ହେଇଥାନ୍ତା, ବଟ୍ ମୁଁ କଲି। ସେମିତି ନାହିଁ ଯେ ମୋର କର୍ମ ଉପରେ ବିଶ୍ୱାସ ନାହିଁ। ମୋର ବିଶ୍ୱାସ, କର୍ମ କରିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ, ଆସ୍ଥା, ଆରାଧନା, ଉପବାସ ମୋତେ ଟିକେ ମୋତେ ଭଲ ଲାଗେ। ତ ପ୍ରେମାନନ୍ଦ ମହାରାଜ ମଧ୍ୟ କହିଛନ୍ତି, ଆମେ କର୍ମ କରିବା ସହିତ ଭଗବାନଙ୍କୁ ଆରାଧନା ବି କରିବା ଦରକାର। ଆଉ ରହିଲା ଉପବାସ କଥା, ଏମିତିରେ ତ ଆମେ ଖାଲି ଦିନରେ କେବେ କିଏ ବି ଉପବାସ ରହିପାରିବାନି। ଯଦି ଗୋଟେ ବ୍ରତ ପୂଜା କରୁଛେ, ତାହେଲେ ଆମେ ଉପବାସ ରହିପାରିବା। ଆର ଗୋଟେ ସାଇଣ୍ଟିଫିକ୍ ରିଜନ୍ ବି ଅଛି। ମାନେ ଗୋଟେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମାନେ ଆମ ଲିଭରକୁ ମାନେ ପେଟକୁ ରେଷ୍ଟ ଦରକାର। ତ ଏମିତିରେ ଯଦି ଆମେ ଉପବାସ କରିବା, ତ ଆମର ମୁଡ୍ ହେବନି ଯେ ହଁ ନାଇଁ, ଆମେ ଯେହେତୁ ଏବେ ଉପବାସ ରଖିଛେ, ଆମେ ଆଜି ଖାଇବାନି କିଛି। ତ ସେମିତିରେ ସେଇଟା ବି ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି। ମୁଁ କହିବିନି କି ମୁଁ ସବୁ ଯାକ ଉପବାସ ବ୍ରତ କରୁଛି, ବଟ୍ ଯେତିକି ଦରକାର, ଯେତିକି ଆମ ଘରେ ଅଛି, ବାକି ମୁଁ ସବୁ କରୁଛି। ଆଉ ଏକ୍ସଟ୍ରା ଆଉ ବେଶୀ କିଛି କରୁନି। ଯେତିକି ଦରକାର, ଯେତିକି ଅଛି, ସେତିକି କରୁଛି। ଏଇଠି ମାନେ ଏଇଠି ଯେଉଁ ସାତ ପତ୍ର ପଡ଼ୁଛି, ସାତ ପ୍ରକାର ଫଳ, ସାତ ପ୍ରକାର ସବୁ ଯେଉଁ ଯେଉଁ ରୋଷେଇ ହେଇଥିବ, ସେଗୁଡ଼ାକ ପୂଜା ହେଉଛି। ଏଇଠି ମୁଁ ଏବେ ବହି ପଢ଼ୁଛି। ବଜ୍ର ମହାକାଳୀଙ୍କ ବ୍ରତ। ଘରଦ୍ୱାର ଲିପା ପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଘର ଲିପା ପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ। ହଳଦୀ ଦୁର୍ବ ସାତ ଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗୁଡ଼ାଇ ଆଣିଲେ। ସାତ ବୋହୂଙ୍କୁ ଶାଶୁ କହିଲେ, ଚାଉଳ ଛାଣି ରଖ, ଚୁନା କୁଟା ହେବ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ତୋ ଗର୍ଭରେ ଯେତୋଟି ସନ୍ତାନ ହେବ, ତାହା ମୋତେ ଦେବୁ। ସାଧବ ବୋହୂ ଦେବି ବୋଲି କହିଲା। ଏହା ଶୁଣି ମହାକାଳୀ ଅନ୍ତର ଆଇଲୁ। ମତେ ଭଲ ବୁଦ୍ଧି ଦିଅ, ମତେ ଭଲ ବିଦ୍ୟା ଦିଅ, ଭଲ ବିଦ୍ୟା ଦିଅ। ସେବା କରିବି। ଏଇଠି ସବୁ ପୂଜା ସରିଗଲା ପରେ ସେ ଯେଉଁ ମାନେ ଚଣ୍ଡ କାଢ଼ୁଛନ୍ତି, ସେଗୁଡ଼ାକ କାଢ଼ୁଛି। ଆଉ ଘରେ ବି ମାନେ ଯେଉଁ ପୂଜା ସାରି ଦେଇଥିଲି। ତାପରେ ସବୁ ପୂଜା ସରିଲା ପରେ ଏବେ ହେଉଛି ପେଟ ପୂଜା। ଶାନ୍ତିରେ ଖାଇଲି, ତାପରେ ରେଷ୍ଟ କଲି। ତ ଆଜିର ବ୍ଲଗ୍ଟା କିଛି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ନିଶ୍ଚୟ ଭଲ ଲାଗିବ। ମିଶିବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।